ଡଗରପଡ଼ା ହାଇସ୍କୁଲରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଖଇରା। ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଅନ୍ତର୍ଗତ ଡଗରପଡ଼ା ଗ୍ରାମରେ ଥିବା ଡଗରପଡ଼ା ହାଇସ୍କୁଲର ଚତୁର୍ଥ ଶ୍ରେଣୀ କର୍ମଚାରୀ ଆର୍ତତ୍ରାଣ ଦଳେଇଙ୍କ ଉଦ୍ଦେଶ୍ୟରେ 5 ତାରିଖ ପୂର୍ବାହ୍ନ 10 ଘଟିକା ସମୟରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ସଭାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଧାମଣି ବେହେରା ସଭାପତି ଭାବେ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଏଥିରେ ଓଷ୍ଟା ଖଇରା ମଣ୍ଡଳ ସଭାପତି ବ୍ରହ୍ମାନନ୍ଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଓଷ୍ଟାର ଖଇରା ସମ୍ପାଦକ ଜୟନ୍ତ କୁମାର ପଣ୍ଡା ଯୋଗ ଦେଇଥିଲେ। ବରେଣ୍ୟ ଅତିଥି ଭାବେ ରୂପାଥାଳିଆ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ, ପ୍ରାଣବନ୍ଧୁ ପଣ୍ଡା, ବିଷ୍ଣୁପ୍ରସାଦ ମିଶ୍ର, ସମିତ ସଭ୍ୟ ବିବାଧର ଦଳେଇ, ଚନ୍ଦ୍ରମଣି ବେହେରା, ଉପେନ୍ଦ୍ର ଦାସ, କରୁଣାକର ମହାପାତ୍ର, ରମେଶ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତଗାନ କରିଥିଲେ। ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିଲେ ସହକାରୀ ଶିକ୍ଷକ ରତ୍ନାକର କେସି, ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷକ ଅନ୍ତର୍ଯ୍ୟାମୀ ଦଳେଇ। ବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀ, ଅଭିଭାବକ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକମାନଙ୍କ ତରଫରୁ ବିଦାୟୀ କର୍ମଚାରୀଙ୍କୁ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରିଥିଲା। ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ସହ ପଦ୍ମଲୋଚନ ଦାସଙ୍କ ରିପୋର୍ଟ। ରୂପଥାଳିଆ ନ୍ୟୁଜ୍।